ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଭଲ ପାଉଥିବା କୌଣସି ସ୍ତ୍ରୀ ଅଥବା ଝିଅଙ୍କର ସାମ୍ନାକୁ ଯାଇକରି ମନେ ମନେ ଏହି ଗୁପ୍ତ ଶକ୍ତିଶାଳୀ ଅଦ୍ଭୁତ ଚମତ୍କାରୀ ମନ୍ତ୍ରୋକ୍ତ ଶବ୍ଦକୁ ମାତ୍ର 7 ଥର ଉଚ୍ଚାରଣ କରନ୍ତୁ ଏବଂ ତାଙ୍କର ଅଲକ୍ଷ୍ୟରେ ତାଙ୍କ ଆଡ଼କୁ ଆପଣ 7 ଥର ଫୁଙ୍କି ଦିଅନ୍ତୁ। ଅକସ୍ମାତ ଏଭଳି କିଛି ଚମତ୍କାର ସଂଗଠିତ ହେବ, ସେଇ ସ୍ତ୍ରୀ ଅଥବା ଝିଅ ଆପଣଙ୍କୁ ଗୁପ୍ତ ସମ୍ଭୋଗ ଇଶାରା କରିବ, ତାର ଗୃହକୁ ନିମନ୍ତ୍ରଣ କରିବ। ଆପଣଙ୍କର ଏହି ଶକ୍ତିଶାଳୀ ଅଦ୍ଭୁତ ଚମତ୍କାରୀ ମନ୍ତ୍ରଟି ପ୍ରେମର ଦେବତା କାମଦେବଙ୍କର ଏକ ପ୍ରଚଣ୍ଡ ବଶୀକରଣ ମନ୍ତ୍ର ଅଟେ, ଯାହାକି ଖୁବ୍ ସରଳ, ସଂକ୍ଷିପ୍ତ ଏବଂ ସ୍ପଷ୍ଟ ଉଚ୍ଚାରଣ ଯୋଗ୍ୟ। ଏହାକୁ ଯେକୌଣସି ଭାଇ ବା ଭଉଣୀ ଯେଉଁମାନେ ପ୍ରେମଜନିତ ସମସ୍ୟାରେ ଛନ୍ଦି ହୋଇ ପଡ଼ିଛନ୍ତି, ମନ ଚାହିଁଥିବା ସ୍ଥାନରେ ତାଙ୍କର ପ୍ରେମ ପ୍ରଣୟ ସମ୍ପର୍କ ସ୍ଥାପନ ହୋଇପାରୁନାହିଁ, ଯଦି ଏହି ମନ୍ତ୍ରର ସହାରା ସେମାନେ ନିଅନ୍ତି, ନିଶ୍ଚିତ ଭାବରେ ଗୋଟେ ଥରରେ ହିଁ ସଫଳ ହେବେ। କୌଣସି ଜଟିଳ ମନ୍ତ୍ର ବିଧାନ ତତ୍ତ୍ୱ ନାହିଁ, ମନ୍ତ୍ରକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ, ଯେହେତୁ ଏହା ସ୍ୱୟଂସିଦ୍ଧ। କେବଳ ଭିଡ଼ିଓଟିକୁ ଧ୍ୟାନ ସହକାରେ ଶୁଣି ନିଅନ୍ତୁ। ଯଦି ଆପଣ କୌଣସି ସ୍ତ୍ରୀ ଅଥବା ପୁରୁଷଙ୍କୁ ନେଇକରି ଗଭୀର ଚିନ୍ତାହତ ମର୍ମାହତ ଅବସ୍ଥାରେ ଅଛନ୍ତି, ଆପଣ ଚାହୁଁଥିବା ସ୍ଥାନରେ ଆପଣଙ୍କର ପ୍ରେମ ସମ୍ପର୍କ ସ୍ଥାପନ ହୋଇପାରୁନାହିଁ, କିମ୍ବା ଆପଣଙ୍କର ପୂର୍ବରୁ ପ୍ରେମ ସମ୍ପର୍କ ଚାଲିଥିଲା ମାତ୍ର ତାହା କୌଣସି ନା କୌଣସି କାରଣରୁ ଦୁଃଖଦ ବ୍ରେକଅପ୍ରେ ପରିଣତ ହୋଇଛି, ଆପଣ ତାଙ୍କୁ ମନେ ମନେ ଝୁରୁଛନ୍ତି ଏବଂ ଚାହୁଁଛନ୍ତି କି ସେ ଯଦି ଆପଣଙ୍କର ପ୍ରେମ ଜୀବନକୁ ଆସିପାରନ୍ତେ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନଟି ସୁଖକର ହୋଇପାରନ୍ତା, ଏଭଳି ପରିସ୍ଥିତିରେ କାମଦେବଙ୍କର ଏହି ଗୁପ୍ତ ବଶୀକରଣ ମନ୍ତ୍ରଟି ଆପଣଙ୍କୁ ଯଥେଷ୍ଟ ଭାବରେ ସାହାଯ୍ୟ କରିବ। କେବଳ ଯେଉଁ ବିଧିରେ ମୁଁ ଆପଣଙ୍କୁ ନିର୍ଦ୍ଦେଶ କରୁଛି ଏହି ମନ୍ତ୍ରୋକ୍ତ ଶବ୍ଦକୁ ପ୍ରୟୋଗ କରିବା ପାଇଁ, ତାଙ୍କର ସାମ୍ନାକୁ ଯାଇକରି ମନେ ମନେ ମାତ୍ର 7 ଥର ଉଚ୍ଚାରଣ କରିବେ ଏବଂ 7 ଥର ତାଙ୍କ ଆଡ଼କୁ ଚାହିଁକରି ଫୁଙ୍କି ଦେବେ। ଦେଖିବେ, ଚମତ୍କାର ସେହି ସମୟରେ ହିଁ ସଂଗଠିତ ହେବ। ଅଧିକ ସମୟ ଏ ମନ୍ତ୍ରଟି ନିଏ ନାହିଁ, ଆକସ୍ମିକ ଭାବରେ ଏହି ମନ୍ତ୍ରର ଫଳାଫଳ ମିଳିଥାଏ। ତେବେ ଯଦି ଆପଣ ସ୍ତ୍ରୀଙ୍କର ସାମ୍ନାକୁ ଯିବା ପାଇଁ ଅକ୍ଷମତା ଅଛି, ଅର୍ଥାତ୍ ସ୍ତ୍ରୀ ଅଥବା ଝିଅଟିଏ ଆପଣଙ୍କ ପାଖରୁ ବହୁତ ଦୂରରେ ଅଛି, ତାଙ୍କ ପାଖକୁ ଯାଇକରି ଏ ମନ୍ତ୍ରୋକ୍ତ ଉଚ୍ଚାରଣ କରିବା ଆଦୌ ଅସମ୍ଭବ, ତେବେ ଏଭଳି କ୍ଷେତ୍ରରେ ଯଦି ଆପଣଙ୍କର ମୋବାଇଲରେ ତାର ଫଟୋକପି ଥାଏ, ତେବେ ସେଇ ଫଟୋକୁ ଚାହିଁକି ମଧ୍ୟ ଆପଣ ଏଇ ମନ୍ତ୍ରୋକ୍ତ ଶବ୍ଦକୁ 7 ଥର ଉଚ୍ଚାରଣ କରିକି 7 ଥର ଆପଣଙ୍କର ମୋବାଇଲକୁ ଫୁଙ୍କି ଦେଲେ, ସେହି ସମୟରେ ହିଁ ସେଇ ସ୍ତ୍ରୀ ଅଥବା ଝିଅଙ୍କର ଫୋନ୍ କଲ୍ ଆସିବ ଏବଂ ଆପଣଙ୍କୁ ସେ ତାର ଗୃହକୁ ନିମନ୍ତ୍ରଣ କରିବ କିମ୍ବା ଏଭଳି କୌଣସି ସ୍ଥାନ ଦେବ ଯେଉଁ ସ୍ଥାନରେ ତାର ଆପଣଙ୍କର ସାକ୍ଷାତ ହୋଇପାରିବ। ଏକ ଚମତ୍କାରୀ ଗୁପ୍ତ ମନ୍ତ୍ରୋକ୍ତ ଶବ୍ଦ। କେବଳ ଏହାକୁ 7 ଥର ଉଚ୍ଚାରଣରେ ହିଁ ଅସମ୍ଭବ କାର୍ଯ୍ୟଦକ୍ଷତା ପ୍ରକାଶ କରିଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଏହିଭଳି କଣ୍ଟେଣ୍ଟରେ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତା ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଧ୍ୟ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ସବୁ ନଜର ପକାଇବା ଏହି ଶକ୍ତିଶାଳୀ ଗୁପ୍ତ ମନ୍ତ୍ରୋକ୍ତ ଶବ୍ଦ, ଯାହାକି ପ୍ରଭୁ କାମଦେବଙ୍କର ଏକ ପ୍ରଚଣ୍ଡ ବଶୀକରଣ ମନ୍ତ୍ର ଅଟେ। ଯେତେବେଳେ ମଧ୍ୟ କୌଣସି ସ୍ତ୍ରୀଙ୍କର ସାମ୍ନାରେ ଏହାକୁ 7 ଥର ଉଚ୍ଚାରଣ କରିକରି ତାଙ୍କ ଅଲକ୍ଷ୍ୟରେ 7 ଥର ଫୁଙ୍କି ଦେଉଛନ୍ତି, ଅକସ୍ମାତ ସେହି ସମୟରେ ହିଁ ସ୍ତ୍ରୀ ଅଥବା ଝିଅ ଏକ ଏଭଳି ଅଦ୍ଭୁତ ତନ୍ତ୍ରୋକ୍ତ ସମ୍ମୋହନ ଜାଲର ଶିକାର ହୋଇଥାନ୍ତି, ସେ ସେଥିରୁ ମୁକୁଳିବା କଷ୍ଟକର ହୋଇଥାଏ ଏବଂ ତାଙ୍କର ମନ ମସ୍ତିଷ୍କ ଇନ୍ଦ୍ରିୟ ପ୍ରବୃତ୍ତି ଏଭଳି କାମଯୁକ୍ତ ହୋଇ ଉଠିଥାଏ, ସେ ଆପଣଙ୍କୁ ନ ପାଇଲା ପର୍ଯ୍ୟନ୍ତ ଛଟପଟ ହେବା ପାଇଁ ଲାଗିଥାନ୍ତି। ଏଥିପାଇଁ ସେମାନେ ଆପଣଙ୍କୁ ଗୁପ୍ତ ସମ୍ଭୋଗ ଇଶାରା ଦେଇଥାନ୍ତି, ତାଙ୍କର ଗୃହକୁ ନିମନ୍ତ୍ରଣ କରିଥାନ୍ତି। ଯଦି କୌଣସି ସ୍ତ୍ରୀ ଏବଂ ଝିଅଙ୍କର ସାମ୍ନାକୁ ଯାଇକରି ଆପଣମାନେ ଏହି ମନ୍ତ୍ରୋକ୍ତ ଶବ୍ଦକୁ ଉଚ୍ଚାରଣ କରିବା କଷ୍ଟକର, ତେବେ ଆପଣଙ୍କର ମୋବାଇଲରେ ଥିବା ତାଙ୍କର ଫଟୋକପିକୁ ଚାହିଁ ମଧ୍ୟ ଆପଣ 7 ଥର ଏହି ମନ୍ତ୍ରୋକ୍ତ ଶବ୍ଦକୁ ଉଚ୍ଚାରଣ କରିକରି ସେଇ ମୋବାଇଲକୁ 7 ଥର ଫୁଙ୍କ ଦେଲେ, ଅକସ୍ମାତ ଆପଣ ସେଇ ଝିଅ କିମ୍ବା ସ୍ତ୍ରୀଙ୍କ ଠାରୁ ଫୋନ୍ କଲ୍ ପାଇବେ। ସେ ତାଙ୍କର ଗୃହ ନିମନ୍ତ୍ରଣ କରିକରି ଆପଣଙ୍କ ସହ ସାକ୍ଷାତ ହୋଇପାରନ୍ତି କିମ୍ବା କୌଣସି ବିଶେଷ ସ୍ଥାନକୁ ଆପଣଙ୍କୁ ଡକେଇକରି ଆପଣଙ୍କ ସହ ସାକ୍ଷାତ ହୋଇକରି ତାଙ୍କର ସମସ୍ତ ଅଭିଷ୍ଟକୁ ପରିପୂର୍ଣ୍ଣ କରିବା ପାଇଁ ଚାହିଁବେ। ଏହି ଶକ୍ତିଶାଳୀ ମନ୍ତ୍ରୋକ୍ତ ଶବ୍ଦ ଆପଣଙ୍କର ସ୍ୱୟଂ ସିଦ୍ଧି କରିବାର ଆବଶ୍ୟକ ନାହିଁ। କେବଳ ଏହି ମନ୍ତ୍ରର ଶବ୍ଦ ସମୂହକୁ ଜାଗୃତ କରିବା ପାଇଁ ଅଛି, ଯେଉଁ ଜାଗୃତ ପ୍ରକ୍ରିୟା କି ଏହି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ସହ ପୁଙ୍ଖାନୁପୁଙ୍ଖ ଭାବରେ ସେୟାର କରୁଛି। ଭିଡ଼ିଓଟିକୁ ଧ୍ୟାନ ସହକାରେ କେବଳ ଖାଲି ଶୁଣି ଦିଅନ୍ତୁ ଥରେ। ଦେଖିବେ, ଯଦି ସଠିକ୍ ବିଧାନ ସହ ଆପଣମାନେ ଏହି ମନ୍ତ୍ରୋକ୍ତ ଶବ୍ଦକୁ ଜାଗୃତ କରିକି ସମ୍ପୃକ୍ତ ସ୍ତ୍ରୀ ଅଥବା ଝିଅଙ୍କ ଉପରକୁ 7 ଥର ଫୁଙ୍କ ଦେଲେ, 7 ଥର ମନେ ମନେ ପଢ଼ିକିରି, ତେବେ ସେହି ସ୍ତ୍ରୀ ଅଥବା ଝିଅ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବେ, ତାଙ୍କୁ ଜୀବନର ସାଥୀ କରିପାରିବେ, ସମ୍ଭୋଗର ପାତ୍ରୀ ବନେଇ ପାରିବେ। ତେବେ ଏହି ଚମତ୍କାରୀ ମନ୍ତ୍ରୋକ୍ତ ଶବ୍ଦକୁ ଜାଗୃତ କରିବା ପାଇଁ ହେଲେ ଆପଣଙ୍କୁ ଯେକୌଣସି ଦୁଇ ଗୋଟି ବାରରୁ ଗୋଟିଏ ବାରକୁ ଚୟନ କରିବା ପାଇଁ ପଡ଼ିବ। ତାହା ହେଉଛି ଶନିବାର କିମ୍ବା ମଙ୍ଗଳବାର। ଆପଣ ଶନିବାର ହେଉ କିମ୍ବା ମଙ୍ଗଳବାରର ନିଶାର୍ଦ୍ଧ ସମୟ, ଯେତେବେଳେ ସମସ୍ତେ ଶୋଇପଡ଼ିଥିବେ, କେହି ଆପଣଙ୍କର ଆଉ ଚାହିଁନଥିବେ, କୋଳାହଳମୟ ନଥିବ, ସେ ସ୍ତ୍ରୀ ଅଥବା ଝିଅଙ୍କର ଗୃହଟି ଯେଉଁ ଦିଗରେ ଅଛି, ଆପଣ ସେଇ ଦିଗକୁ ମୁଖ କରିକି ଆପଣଙ୍କ ନିଜ ରୁମ୍ ମଧ୍ୟରେ ବସିବେ। କୌଣସି ବାହ୍ୟ ସ୍ଥାନକୁ ଯିବା ମଧ୍ୟ ଆବଶ୍ୟକ ନାହିଁ। ନିଜ ରୁମ୍ ମଧ୍ୟରେ ଆପଣ କୌଣସି ଏକ ଆସନ ପକେଇକିରି ବସିବେ। ତେବେ ଯଦି ଆପଣ ଜାଣିନାହାନ୍ତି ସ୍ତ୍ରୀ ଅଥବା ଝିଅଙ୍କର ଗୃହଟି କେଉଁ ଦିଗରେ ଅଛି, ଯଦି ଆପଣ ତାଙ୍କର ଘରଟି ଜାଣିବା ପାଇଁ ଅକ୍ଷମତା ଥାଏ, ତେବେ ଆପଣ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିକିରି ବସିପାରିବେ ଏବଂ ଆପଣଙ୍କର ସାମ୍ନାରେ ଗୋଟିଏ ଥାଳିରେ, ଯେକୌଣସି ଥାଳି ହେଇଥାଉ, ରୂପା ଥାଳି, ପିତ୍ତଳ ଥାଳି, ଷ୍ଟିଲ୍ ଥାଳି, ସେଇ ଥାଳିରେ ଆପଣ ଗୋଟେ ମିଠା ଏବଂ ଗୋଟେ ଲବଙ୍ଗ ରଖିବେ ଏବଂ ଏହି ମନ୍ତ୍ରକୁ ମନେ ମନେ 3 ମିନିଟ୍ ପାଇଁ ଲଗାତାର ଭାବରେ ଗୁଞ୍ଜରିତ କରିବେ, ଯାହାଦ୍ୱାରା କି ଏହି ମନ୍ତ୍ରୋକ୍ତ ଶବ୍ଦର ଜାଗୃତ ପ୍ରକ୍ରିୟା ଆପଣଙ୍କ ଭିତରେ ଆରମ୍ଭ ହୋଇଯିବ। ଏହି ମନ୍ତ୍ରୋକ୍ତ ଶବ୍ଦକୁ ଆପଣ ଯେତେବେଳେ 3 ମିନିଟ୍ ପାଇଁକା ମାନସିକ ଭାବରେ ଗୁଞ୍ଜରିତ କରୁଥିବେ, ସେହି ସମୟରେ ସମ୍ପୃକ୍ତ ସ୍ତ୍ରୀ ବା ଝିଅଙ୍କର କାଳ୍ପନିକ ଚିତ୍ର ଆପଣଙ୍କର ମନ ମଧ୍ୟରେ ଖେଳୁଥିବା ଆବଶ୍ୟକ, ଯେଭଳିକି ତାଙ୍କ ସହ ଆପଣ ଯେଉଁ ସମ୍ପର୍କ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ସେ ସମ୍ପର୍କର ଏକ କାଳ୍ପନିକ ଚିତ୍ର ଆପଣଙ୍କର ମନ ମଧ୍ୟରେ ଫୁଟୁଥିବା ଆବଶ୍ୟକ। ଏବଂ ଯେତେବେଳେ ଏହି ମନ୍ତ୍ରୋକ୍ତ ଶବ୍ଦକୁ ଆପଣମାନେ ସେଇଠି 3 ମିନିଟ୍ ପାଇଁକି ଲଗାତାର ଗୁଞ୍ଜରିତ କରିବେ ଏବଂ ଗୁଞ୍ଜରିତର ପରେ ପରେ ଆପଣମାନେ ଏ ଯେଉଁ ମିଠା ଏବଂ ଲବଙ୍ଗଟିକୁ ଆପଣଙ୍କ ସାମ୍ନାରେ ଥାଳିରେ ରଖିଛନ୍ତି, ଏହାକୁ ଖାଇକିରି ଗୋଟେ ଗ୍ଲାସ୍ ପାଣି ପିଇ ନେବେ ଏବଂ ଚୁପଚାପ ଶୋଇଯିବେ। ଏତିକିରେ ହିଁ ଏହି ମନ୍ତ୍ରୋକ୍ତ ଶବ୍ଦର ଜାଗୃତ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ଯେତେବେଳେ ସେ ସ୍ତ୍ରୀ ଅଥବା ଝିଅଙ୍କର ସାମ୍ନାକୁ ଯିବେ, ଏହି ମନ୍ତ୍ରୋକ୍ତ ଶବ୍ଦକୁ କେବଳ ତାଙ୍କ ଆଡ଼କୁ ଚାହିଁକିରି ମନେ ମନେ ସେ ନ ଜାଣିଲା ଭଳି ଆପଣ 7 ଥର ଉଚ୍ଚାରଣ କରିବେ ଏବଂ ତାଙ୍କ ଅଲକ୍ଷ୍ୟରେ 7 ଥର ଫୁଙ୍କି ଦେବେ। ବାସ୍, ଚମତ୍କାର ସେଇଠି ହିଁ ସଂଗଠିତ ହେବ। ନିଶ୍ଚିତ ଭାବରେ ସେ ଆପଣଙ୍କୁ ତାଙ୍କ ଗୃହକୁ ନିମନ୍ତ୍ରଣ କରିବ, ଗୁପ୍ତ ସମ୍ଭୋଗର ଇଶାରା କରିବ, ଆପଣଙ୍କର ସମସ୍ତ ଅଭିଷ୍ଟକୁ ପରିପୂର୍ଣ୍ଣ କରିବ। ଯାହା ମଧ୍ୟ ତାକୁ କହିବେ ସେ ସେଥିରୁ ବିରତ ହେବ ନାହିଁ। ଯଦି ଆପଣ ତା ସାମ୍ନାକୁ ଯିବା ପାଇଁ ଅକ୍ଷମତା ଥାଏ, ତେବେ ଆପଣଙ୍କର ମୋବାଇଲରେ ଥିବା ତା ଫଟୋକୁ ଚାହିଁ ମଧ୍ୟ 7 ଥର ମନେ ମନେ ଉଚ୍ଚାରଣ କରିକିରି 7 ଥର ଫୁଙ୍କ ଦେଲେ ଏଇ ମନ୍ତ୍ରକୁ, ଚମତ୍କାର ଢଙ୍ଗରେ ସେ ଆପଣଙ୍କୁ ଫୋନ୍ କଲ୍ କରିବ, କୌଣସି ନା କୌଣସି ସ୍ଥାନକୁ ଆପଣଙ୍କୁ ଡକେଇକିରି ଆପଣଙ୍କର ମନର ଅଭିଳାଷକୁ ମେଣ୍ଟାଇବ। ତେବେ ଏହି ମନ୍ତ୍ରୋକ୍ତ ଶବ୍ଦକୁ ଆପଣମାନେ ଯେଉଁ ସମୟରେ 3 ମିନିଟ୍ ପାଇଁ ଗୁଞ୍ଜରିତ କରିବେ, ତାହାର ରୂପ ଟିକେ ଅଲଗା ହେବ ଏବଂ ଯେତେବେଳେ ତାଙ୍କ ସାମ୍ନାରେ ଏହାକୁ ଫୁଙ୍କିବେ 7 ଥର ପଡ଼ିକି, ତାହାର ରୂପ ଟିକେ ଅଲଗା ହେବ। ଆପଣ ଯେତେବେଳେ 3 ମିନିଟ୍ ପାଇଁ ମନ୍ତ୍ରୋକ୍ତ ଉଚ୍ଚାରଣ କରିବେ, ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଂ ଭଗବତେ କାମଦେବାୟ ସର୍ବସ୍ତ୍ରୀ ମମ ବଶ୍ୟମ ବଶ୍ୟମ କୁରୁ କୁରୁ ସୁହା। ମୁଁ ଆଉଥରେ କହିଦେଉଛି: ଓଂ ଭଗବତେ କାମଦେବାୟ ସର୍ବସ୍ତ୍ରୀ ମମ ବଶ୍ୟମ ବଶ୍ୟମ କୁରୁ କୁରୁ ସୁହା। ମାତ୍ର ଯେତେବେଳେ ଆପଣମାନେ 7 ଥର ତାଙ୍କ ସାମ୍ନାରେ ହଉ କିମ୍ବା ନିଜ ମୋବାଇଲକୁ ଚାହିଁକି ହଉ ପଢ଼ିକିରି 7 ଥର ଫୁଙ୍କ ଦେବେ, ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଂ ଭଗବତେ କାମଦେବାୟ ଅମୁକ ସ୍ତ୍ରୀ ମମ ବଶ୍ୟମ ବଶ୍ୟମ କୁରୁ କୁରୁ ସୁହା। ମୁଁ ଆଉଥରେ କହିଦେଉଛି: ଓଂ ଭଗବତେ କାମଦେବାୟ ଅମୁକ ସ୍ତ୍ରୀ ମମ ବଶ୍ୟମ ବଶ୍ୟମ କୁରୁ କୁରୁ ସୁହା। ଅମୁକ ସ୍ତ୍ରୀ ଜାଗାରେ ସମ୍ପୃକ୍ତ ସ୍ତ୍ରୀ ବା ଝିଅଙ୍କର ନାମକୁ ନେବେ। ଏଇଭଳି ଭାବରେ ଆପଣ ଦୁଇ ପ୍ରକାରରେ ଯେତେବେଳେ 3 ମିନିଟ୍ ପାଇଁ ମନ୍ତ୍ରୋକ୍ତ ଗୁଞ୍ଜରିତ କରୁଛନ୍ତି, ପ୍ରଥମ ମନ୍ତ୍ରରେ ଏହି ମନ୍ତ୍ରୋକ୍ତ ଶକ୍ତିକୁ ଜାଗୃତ କରିନେବେ ଏବଂ ତାଙ୍କ ସାମ୍ନାରେ ଏହି ଦ୍ୱିତୀୟ ମନ୍ତ୍ରଟିକୁ 7 ଥର ଉଚ୍ଚାରଣ କରିକିରି 7 ଥର ଫୁଙ୍କ ଦେବେ। ଚମତ୍କାର ସେହି ସମୟରେ ସଂଗଠିତ ହେବ। ତେବେ ଏହାକୁ କୌଣସି ଅସତ୍ ଉଦ୍ଦେଶ୍ୟରେ ପ୍ରୟୋଗ କରିବେ ନାହିଁ, ଯାହାଦ୍ୱାରା କି ଆପଣ ଏଥିରୁ ବିଫଳ ହେବେ ନାହିଁ। ଆପଣମାନେ ଏହି ମନ୍ତ୍ରୋକ୍ତ ଶବ୍ଦର ଲାଭ ଉଠାନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ ଏବଂ ମନ୍ତ୍ରକୁ ସବୁ ବନ୍ଧୁବାନ୍ଧବଙ୍କ ପାଖକୁ, ଆପଣ ଯେତେ ମଧ୍ୟ ସୋସିଆଲ ସାଇଟ୍ରେ ଲିଙ୍କ୍ ଅଛନ୍ତି, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ସବୁ ସ୍ଥାନରେ ସେୟାର କରନ୍ତୁ। ସମସ୍ତଙ୍କର କଲ୍ୟାଣ କରନ୍ତୁ, ଆପଣଙ୍କର ସ୍ୱୟଂ କଲ୍ୟାଣ ସଂଗଠିତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଗ୍ଭାଗ ଭବେତ୍। ଓଂ ଶାନ୍ତି, ଓଂ ଶାନ୍ତି, ଓଂ ଶାନ୍ତି। ନମସ୍କାର।